नमस्कार अर्गस अपडेट को स्वागत मु मंदाकिनी प्रथम देखिबा हेडलाइंस ओडिशा रे पूर्णी आंध्रर दादागिरी कोटी आसी तथ्य मागुछि आंध्र पुलिस निर्वाचन प्रस्तुति चालितबा बेले एहाकु भंडूर करबाकु आंध्रर षडयंत्र प्रार्थी को एजेंट जरिया रे देउछि धमक पुलिस लगाउछि मिथ्या आरो विश्रृंखला आचरण नहीं 30 जनक नारे लगाइछि 107 दफा सांबादिक सम्मेलन करी अभियोग आणिला बीजेपी पुलिस रो पदक्षेप नहीं उठिला प्रश्न पुणी मातिले माओवादी कंधमाला फिरिंगिया अंचल रे रास्ता कामरे नियोजित दुईटी जेसीबी जाली देले नक्सल पोस्टर मारी वोट वर्जन करबा को धमक राज्य में 24 घंटे 1503 पॉजिटिव खोर्धार सर्वाधिक 333 केस सेपटे राज्य में थमुनि कोरोनार मृत्यु आउ 21 संक्रमित जीवन नेला किलर भाइरस विजिलेंस सेलरे राउरकेला आसिस्टेंट जिलापाल मनोरंजन नायक आयुर्भूत संपत्ति ठूल अभियोग चली विजिलेंस चढ़ाऊ छेडे दुईट बासभवन समेत भुवनेश्वर बासभवन में चढ़ाऊ जारी जलयात्रा बेले अघटन नवरंगपुर इंद्रावती जलभंडारे दीर्घ समय फसी रहिला देशी डंगा तीन नाबालक समेत सात जन को उद्धार कले बोट आंबुलांस कर्मचारी राज्य में पश्चिमा छड़ सक्रिय कालीठू वर्षा आशंका आज उपकूल ओडिशा समेत किछि जिल्ला रे मध्यम धरणर कुहुड़ी आसंता तीन दिन भितरे राज्य रु शीत हो पारे गाय संपूर्ण खबर को ओडिशा रे पूर्णी आंध्रर दादागिरी कोटिया को आसी तथ्य मागुछि आंध्र पुलिस कोटिया रे निर्वाचन प्रस्तुति चलितबा बेले एथिरे बाधा देबा को चेष्टा करुछि आंध्र प्रार्थी को एजेंट जरिया रे धमक चमक देउछि आंध्र एहा सहित ओडिशा रे किए निर्वाचन लडुछंति तार तथ्य नेउछि आंध्र आंध्रर सालुरर पुलिस बाबू माने निर्वाचन समय रे अप्रीतिकर परिस्थिति सृष्टि करबा पई एभळी करथुबा कह जाउछि राज्यर सीमा डे आंध्र पुलिस ओडिशा रे प्रवेश करथिले तेज संपर्क में अधिक सूचना देवाप आम सहित फोन लाइन में जोड़ी होती आम प्रतिनिधि हरेश खिलार हरेश प्रकृत में कौन से घटी आंध्र किसी दिन चुप रहा पुणी तार दादागिरी आरंभ कर ओडिशा रे देखो तो मंदाकिनी जदि कह कोटिया कथा कहिबा कोटिया ओडिशा सरकार कोटिया रे शांति सुरक्षित भाव में निर्वाचन करेला बेले गत दुई दिन धरी आंध्र हलचल देखा मिली कोटिया अंचल पटा बंटन कथा कहवा कि तेतुली संग्रह करम देवा कथा कहवा कि आसंता कालीर जो घटना घटी सालुर पुलिस बाबू मान आसिक पटांगी ब्लॉक प्रशासन को तथ्य मागवा कथा कहवा संपूर्ण भाव में कोटिया अंचल जहाँ लोक अच्छा के जन निर्वाचन लड़ुंट कौ कौ प्रार्थी प्रार्थी नामांकन किए किए देखते कौ कौ प्रार्थी एवं निर्वाचन लड़े ए तथ्य मागवा यहाँ हूँ आंध्र गोटे चाल चलती जो प्रकार भाव में आंध्र एजेंट मैंने ओडिशा रो जो जो प्रार्थी मान प्रभाव देखा मिलता टिकाई गेमल कथा कह टिकाई गेमल को आलोचना करते जे हूँ स्वाधीन प्रार्थी जे सर्वदलीय पार्टी विरोध में टिकाई गेमल जाकू से भोट भिक्षा करने को गला बेले सहित जुक्ताक्त करते आंध्र एजेंट गुड़ाक घटना को दिन कोटिया अंचल देखा मिले कि सब बड़ कथा हरेश एपर्यंत राज्य सरकार तरफ कथा कहतु बा प्रशासन कथा कहतु कहीं भी एपर्यंत पदक्षेप नहीं ना गत काली सामान घटना घटी आज सामान घटना घटी देखो जदि कह राज्य सरकार एपर्यंत कोटिया अंचल घटना को लेकिन कौन से तत्परता देखा मिलना ना आम बारंबार अर्गस टीवी मध्यम न्यूज प्रसारण कले घटना कौन तदारख करने कि सत्यता जानापी कौन ब्लॉक प्रशासन किंवा कौन जिला प्रशासन कोटिया अंचल को ग्रस्त हो न प्रशासन कहीं पदक्षेप ग्रहण करना एक बड़ प्रश्नवाची सृष्टि हरेश बहुत बहुत धन्यवाद आप तमाम सूचना।
ପୁଣି ମାତିଲେ ମାଓବାଦୀ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା କିଆମୁଣ୍ଡା ନିକଟରେ ତ୍ରିଶକ୍ତି କନଷ୍ଟ୍ରକ୍ସନର ଜେସିବି ଗାଡ଼ି ଜାଳି ଦେଇଛନ୍ତି ମାଓବାଦୀମାନେ। ଏହା ସହିତ ଏକ ପୋଷ୍ଟର ମାରିଛନ୍ତି ମାଓବାଦୀମାନେ, ବିଦେଶୀ ମଦକୁ ବନ୍ଦ କର, ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କର, ଗାଁରେ ମଦ ବିକ୍ରି କରୁଥିବା ଲୋକଙ୍କୁ ଧରି ଦଣ୍ଡ ଦିଅ ବୋଲି ପୋଷ୍ଟରରେ ଉଲ୍ଲେଖ ରହିଛି। ମାସ୍ରିପଡ଼ା ଛକଠାରୁ ବାଲନ୍ଦାପଡ଼ା ଆର୍ଡି ରାସ୍ତା ନିର୍ମାଣ କରୁଥିଲା ତ୍ରିଶକ୍ତି କନଷ୍ଟ୍ରକ୍ସନ। ରାଜ୍ୟରେ 24 ଘଣ୍ଟାରେ  1503 ପଜିଟିଭ, ଖୋର୍ଦ୍ଧାରୁ ପୁଣି ସର୍ବାଧିକ 333 ପଜିଟିଭ ରହିଛନ୍ତି। ସେପଟେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍, ଆଜି ପୁଣି 21 ଜୀବନ ନେଇଛି ଭାଇରସ। ସେହିପରି ସୁନ୍ଦରଗଡ଼ରୁ 157, ମୟୂରଭଞ୍ଜରୁ 108 ଏବଂ କଟକରୁ 83 ଜଣ ଆକ୍ରାନ୍ତ ରହିଛନ୍ତି। ସେହିପରି 21 ମୃତ୍ୟୁ ସହିତ ରାଜ୍ୟରେ ମୋଟ କୋଭିଡ୍ ମୃତ୍ୟୁ ସଂଖ୍ୟା 8734 ପହଞ୍ଚିଛି। ଆଜିର ସଂଖ୍ୟାକୁ ମିଶାଇ ରାଜ୍ୟରେ ମୋଟ ଆକ୍ଟିଭ୍ କେସ୍ 19386 ରହିଛି। ଆଗାମୀ ମାସେ ଭିତରେ ଆମ ରାଜ୍ୟ ଭଲ ସ୍ଥିତିରେ ପହଞ୍ଚିବା ଭଳି ଲାଗୁଛି। ଏବେ ରାଜ୍ୟରେ କୋଭିଡ୍ ରୋଗୀଙ୍କର ହସ୍ପିଟାଲାଇଜେସନ 8-9% ଖସି ଆସିଛି। ତୃତୀୟ ଲହର ବେଳେ ଆମ ରାଜ୍ୟରେ 15% ଶିଶୁ ସଂକ୍ରମିତ ହେବେ ବୋଲି ଆକଳନ କରାଯାଇଥିଲା, ହେଲେ କିଛି ଦିନ ପାଇଁ ଏହା 10-28% ବୃଦ୍ଧି ପାଇଥିଲା। ତୃତୀୟ ଲହରରେ ଓଡ଼ିଶାରେ ଜଣେ 12 ଦିନର ଶିଶୁ ବି ମୃତ୍ୟୁ ହୋଇଛି। ମହାମାରୀ ନିୟମ ଅନୁସାରେ ସଂକ୍ରମଣ ବଢ଼ିବ ଏବଂ କମିବ, ଏହା ଏକ ବାୟୁବାହିତ ରୋଗ, ତେଣୁ ଆମେ ସମସ୍ତେ ନିୟମ ମାନିବା ଆବଶ୍ୟକ। ତେଣୁ ମାସ୍କ ବ୍ୟବହାର ନିହାତି ଦରକାର, ସ୍କୁଲ ଖୋଲିଲାଣି, ତେଣୁ ଅଭିଭାବକଙ୍କର ଦାୟିତ୍ୱ, ଲକ୍ଷଣ ଆସିଲେ ବାପା ମା' ଟେଷ୍ଟ ଏବଂ ଟ୍ରିଟମେଣ୍ଟ କରନ୍ତୁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ଭିଜିଲାନ୍ସ ସେଲରେ ରାଉରକେଲା ଆସିଷ୍ଟାଣ୍ଟ ଜିଲ୍ଲାପାଳ ମନୋରଞ୍ଜନ ନାୟକ ଆୟବର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଭିଜିଲାନ୍ସର ଚଢ଼ାଉ। ଛେଣ୍ଡରେ ଥିବା 2 ବାସଭବନ, ଭୁବନେଶ୍ୱର ବଟପାଟଣ ଆପାର୍ଟମେଣ୍ଟରେ ଥିବା ଘର, କଳିଙ୍ଗନଗରରେ ଥିବା ଭାଇଙ୍କ ଘର ସହିତ ରାଉରକେଲା ଆର୍ଡିଏ କାର୍ଯ୍ୟାଳୟରେ ଚାଲିଛି ଚଢ଼ାଉ। ଚଢ଼ାଉରେ ସାମିଲ ଅଛନ୍ତି ରାଉରକେଲା ଏବଂ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍। ଭଦ୍ରକରେ ପଦାରେ ପଡିଲା ବିଜେଡି କନ୍ଦଳ, ଘର କଳି ଏବେ ଥାନାରେ ପହଞ୍ଚିଛି। ପଞ୍ଚାୟତ ମାନଙ୍କରେ ଖୋଲିଥିବା କାର୍ଯ୍ୟାଳୟକୁ ବି ଭାଙ୍ଗି ଦିଆଯାଇଛି। ଏହି ଦଳୀୟ କନ୍ଦଳ ଖୋଦ୍ ବିଧାୟକ ବାସୁଦେବପୁରରେ ଉପସ୍ଥିତ ଥିବା ସମୟରେ ହୋଇଛି। ଏହା ସତ୍ତ୍ୱେ ବି ସମସ୍ୟାର ସମାଧାନ ହୋଇପାରୁନାହିଁ, ମାମଲା ପହଞ୍ଚିଛି ଥାନାରେ। ବାସୁଦେବପୁର ବ୍ଲକ ପଦ୍ମପୁର ଗ୍ରାମ ପଞ୍ଚାୟତରେ ବିଜେଡି ପାଇଁ ସମାନ ବିପଦ ସାମ୍ନାକୁ ଆସୁଛି। ବାସୁଦେବପୁର ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଦୁର୍ଗ ଭାବେ ପରିଚିତ, କିନ୍ତୁ ଏଥର ବିଜୁ ଜନତା ଦଳର ଅନେକ ଆଶାୟୀ ସ୍ୱାଧୀନ ଭାବରେ ଲଢ଼ିବାକୁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ପଞ୍ଚାୟତରେ ବିଜେଡି ସମର୍ଥିତ ପ୍ରାର୍ଥୀ ନ ହୋଇପାରି ଏବେ ଦଳ ବିରୋଧରେ ଲଢ଼େଇ, ବିରୋଧୀ ଦଳ ନୁହେଁ, ଏବେ ଦଳ ଭିତରେ ବିଦ୍ରୋହର ସ୍ୱର ଦେଖିବାକୁ ମିଳିଛି। କେତେବେଳେ ସ୍ଥାନୀୟ ବିଧାୟକଙ୍କୁ ଅଟକ ରଖାଯାଉଛି ତ ଆଉ କେତେବେଳେ ନିଜ ନିଜ ଭିତରେ ଆରୋପ ପ୍ରତ୍ୟାରୋପ ଏବଂ ମାରପିଟ ଭଳି ଖବର ଆସି ପହଞ୍ଚୁଛି। ଅବସ୍ଥା ଏଭଳି ଆସିଛି ଯେ ମୁଖ୍ୟମନ୍ତ୍ରୀ ଏବଂ ବିଧାୟକଙ୍କର ଫଟୋ ଥିବା ବ୍ୟାନର ତଳେ ପଡ଼ିଛି। ଗଜପତି ଜିଲ୍ଲା କାଶୀନଗର ପୋଲିସକୁ ସଫଳତା। 4 ରାଜ୍ୟ ରାଜପଥର ପୁଲୁଗୁମି ଛକଠାରେ ଡ୍ୟୁଟି କରୁଥିବା ବେଳେ ପୋଲିସ ଏକ ବାଇକ୍କୁ ଅଟକାଇଥିଲେ। ଏକ ବ୍ୟାଗ୍ରୁ 325 ବୋତଲ ନକଲି ବିଦେଶୀ ମଦ ଜବତ କରିଥିଲା ପୋଲିସ। ବାଇକ୍ ଚାଳକ ନିମାଲପୁରୀ ସଞ୍ଜୀବ କୁମାରଙ୍କୁ ଗିରଫ କରି କିଶନନଗର ଥାନାରେ ମାମଲା ରୁଜୁ ପରେ କୋର୍ଟ ଚାଲାଣ କରାଯାଇଛି। ଅଭିଯୁକ୍ତର ଘର ରାୟଗଡ଼ା ଜିଲ୍ଲା ଗୁଣପୁର ଥାନା ବନ୍ଧୁଗୁଡ଼ା ଗାଁରେ ବୋଲି ଜଣାପଡ଼ିଛି। କଟକ ନରସିଂହପୁରରେ ସାଇକେଲ ଚୋରି, ସିସିଟିଭିରେ କଏଦ ହେଲା ଚୋରିର ପୂରା ଦୃଶ୍ୟ। ନରସିଂହପୁର ହାଟ ଛକରେ ଥିବା ପୁଷ୍ପାଞ୍ଜଳି ଶୋରୁମ୍ର ପ୍ରୋପାଇଟର ବିଜୟ ପଣ୍ଡା ଦୋକାନ ଆଗରେ ସାଇକେଲ ଥୋଇଥିବା ବେଳେ ଏହାକୁ ଚୋରି କରି ନେଇଯାଇଛି ଚୋର, ଯାହାର ଦୃଶ୍ୟ ଶୋରୁମ୍ ସିସିଟିଭି କ୍ୟାମେରାରେ କଏଦ ହୋଇଛି।
सरपंच पदवी रे 5 वर्ष रहिले हेले गांर योग्य लोक को भत्ता बांटी पारिले ना किंतु निर्वाचन ठीक 15 दिन पूर्व गांर 30 रु ऊर्ध लोक को 1000 टंका लेखाए बांटी टंका एही घटना देखा मिली पदामाला गाँव में लोक मिछ भत्ता बांटुंट पंचायत पियन एने पदामाला गाँवर लोके पियन एवं स्थानीय भिएडब्ल्यू को घेरी गाँवर सुना साहू सुकर नायक कमला भारती सनातन महिला भली अनेक 65 वर्ष हेलाडी एपर्यंत वार्धक्य भत्ता पाउना किंतु हठात डिसेंबर 2021 एवं जनवरी 2022 मसीह भत्ता टंका देछंती सरपंच एहा कोनोसी सरकारी दस्तावेज रे उठि नाही बोली गां लोके आनिछंती संगीन अभियोग मु आज पर्यंत दीर्घ 15 वर्ष हला प्रधान पंचायत रे कुशासन चली आसी जो शासन कि वर्तमान बहुत वृद्ध लोक अच्छा आम पंचायत रे कि 70 वर्ष 72 वर्ष एवं 75 वर्ष है से माने आज पर्यंत भत्ता पाऊना किंतु इलेक्शन आसवा सकाशे केतेज लोक फल्स मानने 20-25 जन लोक फल्स खाता दे कि भत्ता 2 मास लाखे दिखाई आज 72 वर्ष है भत्ता मिललानी आज निर्वाचन आसवु आम 1000 लाख टाँग दे खाता देकरी दुमास 1000 टाँग ये हूँ योजना पर योजना कि प्रतिश्रुति मिछ ये लोक सब भुआम बुले इलेक्शन आसला देखूँ 33 भत्ता 2 मास फल्स भत्ता है जोटा कि विडीओं सिल स्टाम्प ना जो भत्ता कथा उठे मिथ्या आम सरपंच प्रतिनिधि आम 500 लोक भत्ता दे पार आम तो सरकार कौन सी कागज कलम देनु कि सरकार टंका हड़प करनु तेणु आमर लोकंर अभाव असुविधा अच्छा कौ मऊसा मौसी बयस हो जाए भत्ता पाईना तेणु आम भत्ता निज ईर देचु तेणु से किसी असुविधा ना कि सरकार टंका आम हड़प करनु जलजात्रा बेले अघटना नवरंगपुर इंद्रावती जलभंडारे दीर्घ समय धरी फसी रहिले यात्री 7 जन यात्री को उद्धार कले बोट आंबुलांस कर्मचारी तेंतुलीखुंटी ब्लॉक तलंग गांवर 3 जन नाबालकों समेत मोट 7 जन यात्री देशी डंगारी इंद्रावती जलभंडार पार हो खातीगुड़ा आसते तेरे काम सारी फेर बेले दक्षिणा पवन जो जलभंडार मझे फसी रही डंगा डंगा भितरक पानी पशि जाता नाउरिया जनक 108 बोट आंबुलांस को सहायता फोन करने उधार कार्य आरंभ होता उधार समय डंगे 70% पानी पशि जाता तेज एक बड़ दुर्घटन अल्पके बर्ती जाती 7 जन यात्री आम किसी लोक इंद्रावती मार्केट करवाई जाइलु तो किसी सौदा किसी आम जिन सौदा किसी किणवाई जाइलु तो फेर बाटर कौन है कि जो मझी जो नई में किसी पवन लहड़ा हो गला से किसी आम विपद हो जाता किंतु आम जो आम 108 आम बोट थी से जुग आम कि आज किसी लोक बंची जाइए से आम उद्धार कले से जुग आम बंची जाइए से कानी आसुलु आरियाघाट डैम्रु आसुलु तलंग आम ग्राम सेठ आसुलु मझे नई रे पवन पूरा पशिकी पवन पूरा झर से आसिक पूरा पा डे पूरा पशिगला डा बुड़ी जाता पुणी आमर बोट आंबुलांस 108 बाला ड्राइवर नंबर थी जो कंटाक्ट कलु फोन कर डकैलु तापर ताके आसिक आमको उद्धार कले बस्ता पुलिस लगाऊ मिथ्यार 35 जन नारे मिथ्या मामला रुजु करिछंती बस्ता पुलिस सांबादिक सम्मेलन करी एभली संगीन अभियोग आनी बीजेपी बालेश्वर नाटाकटा पंचायत रे बीजेपी कर्मी विशृंखला आचरण करथुबा कहिछि पुलिस मिछ कथा कही नाटाकटा पंचायत 30 जन नारे 107 दफा लगाइथिबा बीजेपी अभियोग करिछि तेबे एमानक नारे पूर्वरु कोनसी मामला नथिबा बेले पुलिस काहिकी एभली पदक्षेप नेला ताकुनी प्रश्न उठाइछि दल राजनीतिक चापरे आसी एभली करा जाउथिबा अभियोग आनिछंती युव बीजेपी नेता राजाश्री महांती मुझे निर्वाचन में गोटे कौन ना लोकों मानने जो समर्थन लोकों सेवा करने मुझे ढाई मुझे जो अकर्मण पिला है तथा मुझे भाजपा कौन ना गरीब लोकों जो असुविधा लोकों जो सेवा मिलूनी जो मानकर जो पाइबार जो हकटा से मुझे ढाई कि तथापि कौन ना विरोधी कौ राग थी कि जहाँकि मुझे अकर्म पिला कि मो ना भी केस दि जा 107 केस देखते आज्ञा मुझे कौन सी क्रिमिनाल एक्टिविटीज ना एवं मो सहित आहरी 32-33 जन अच्छा जमानक कि साधारण जनता आम पंचायत रूप नोटिस दिखाई प्रशासन हाथवासी साजी पुलिस ए प्रकार कार्य करें अनुमान करुचु जो मैंने फ्रंट लाइन वर्कर जो मैंने नेतृस्थानीय लोक
ଏବଂ ତା ସହିତ ଏ ଅଞ୍ଚଳର କିଛି ନାମୀ ନାମୀ ଲୋକ ନାମିଦାମୀ ଲୋକ ଯେଉଁମାନେ କି ପ୍ରାୟତଃ ସାମାଜିକ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହୁଅନ୍ତି, ସେମାନଙ୍କ ନାଁ ମଧ୍ୟ ଏ 107ରେ ବୁକ୍ କରାଯାଇଛି, ଦିଆଯାଇଛି। ତେଣୁ ୟାକୁ ନିନ୍ଦା କରିବା ପାଇଁ ଆମେ ଆଜି ସମସ୍ତଙ୍କୁ ଡାକିଛୁ। ଆସୁ ଏବେ ପରବର୍ତ୍ତୀ ଖବରକୁ। ବଲାଙ୍ଗୀର ଲୋହିସିଂହା ବ୍ଲକ ସରଗଡ଼ା ପଞ୍ଚାୟତରେ 5ଟି ସ୍କୁଲ ରୂପାନ୍ତରୀକରଣ କାର୍ଯ୍ୟକୁ ବିରୋଧ କରାଯାଇଛି। 10 ଲକ୍ଷ ଟଙ୍କା ଏବେ ଅଟକଳରେ ନିର୍ମାଣ ହୋଇଥିବା 5ଟି ସ୍କୁଲର କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ, ଫଳରେ ଲୋକେ ବିରୋଧ କରିବା ସହିତ ସ୍କୁଲ ଆକାରେ ଧାରଣାରେ ବସିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ତରୁଣ ସାହୁ। ତରୁଣ, ପ୍ରକୃତରେ ପୁରା ଘଟଣା କ'ଣ ରହିଥିଲା, କାହିଁକି ଏ ସ୍କୁଲକୁ ନିମ୍ନମାନର ତିଆରି କରାଯାଇଥିଲା ଆଉ ବର୍ତ୍ତମାନ କାହିଁକି ଏହାର ରୂପାନ୍ତରୀକରଣ କରାଯାଉଛି? ଦେଖନ୍ତୁ ମନ୍ଦାକିନୀ, ସରଗାଡ଼ର ଲାଲ ବାହାଦୁର ନୋଡାଲ ଉଚ୍ଚ ବିଦ୍ୟାଳୟକୁ 5ଟି ଅଣ୍ଡରରେ ରୂପାନ୍ତରୀକରଣ କାର୍ଯ୍ୟ କରାଯାଉଥିଲା, କିନ୍ତୁ ରୂପାନ୍ତରୀକରଣ କାର୍ଯ୍ୟ ଅତି ନିମ୍ନମାନର, କେବଳ କେଉଁଠି ଚୂନ ବୋଲାଯାଉଛି ଏବଂ ସିମେଣ୍ଟ ଯେଉଁ ବ୍ୟବହାର କରାଯାଉଛି ସିଏ ମଧ୍ୟ ଅତି ନିମ୍ନମାନର କାମ। ଫଳରେ ଆଜି ସକାଳେ ଶତାଧିକ ଗ୍ରାମବାସୀଙ୍କ ଯେଉଁ ଯୁବକମାନେ ରହିଛନ୍ତି ସେମାନେ ଦେଖିଲା ପରେ ଯେହେତୁ ତଳ ଫ୍ଲୋର ବା ଯେଉଁ ଚଟାଣ କଥା କୁହାଯାଉଛି ମାର୍ବଲ ପ୍ଲେଟ୍ ଜାଗାରେ ସେ କେବଳ ବାଲି ଲଗାଇ ଏ କାମ କରାଯାଉଥିଲା ଏବଂ ଗ୍ରାମର ଯୁବକମାନେ ଏହା ଦେଖିଲା ପରେ ବିରୋଧ କରିବା ଆରମ୍ଭ କରିଛନ୍ତି ଏବଂ ଆଜି ସକାଳ 8:30 ପରେ ଏହି ସ୍କୁଲରେ ପହଞ୍ଚିଥିଲେ ଏବଂ ନିମ୍ନମାନର କାମ ହେଉଥିବା ଦେଖିଥିଲେ। ଏବଂ ଯେହେତୁ ସେମାନେ ନିମ୍ନମାନର କାମ ହେଉଛି, ସେମାନେ ଠିକାଦାର କିଏ ଏବଂ କେଉଁ ଠିକାଦାର ଏଇ ଯେଉଁ 5ଟି ସ୍କୁଲର ରୂପାନ୍ତରୀକରଣ କାର୍ଯ୍ୟ କରୁଛନ୍ତି ଏମାନେ ଯୁବକମାନେ ପ୍ରଶ୍ନ କରିଥିଲେ, କିନ୍ତୁ ଯେଉଁ ସ୍କୁଲ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ସନ୍ତୋଷଜନକ ଉତ୍ତର ଦେଇନଥିଲେ। ଫଳରେ ଏହି ଯେଉଁ କାମକୁ ଏମାନେ ବିରୋଧ କରିବା ଆରମ୍ଭ କରିଛନ୍ତି। ତେବେ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ ବିରୋଧ କରୁଛନ୍ତି ଏବଂ ଯେଉଁମାନେ ଧାରଣାରେ ବସିଛନ୍ତି। ସାର୍, ଆପଣମାନେ କାହିଁକି ହଠାତ୍ ଯେଉଁ ରୂପାନ୍ତରୀକରଣ କାର୍ଯ୍ୟକୁ ବିରୋଧ କରୁଛନ୍ତି, କ'ଣ କାରଣ ରହିଛି ଏବଂ ଠିକାଦାର କିଏ ଯେଭଳି କି ଏଭଳି ନିମ୍ନମାନର କାମ କରୁଛି? ଆଜ୍ଞା ନମସ୍କାର, ମୁଇଁ ପୂର୍ବତନ ସରପଞ୍ଚ ସରଗାଡ଼ ଗ୍ରାମ ପଞ୍ଚାୟତର। ନବୀନ ପଟ୍ଟନାୟକ ସରକାର 5ଟି ଅଧୀନରେ ଆମର ହାଇସ୍କୁଲର ବିକାଶ କରବାର୍ ଲାଗି ଭସାପତର ଦେଇଛନ୍। ଏଇଟା ସବୁ ନିମ୍ନ ମାନର କାମ ଚାଲିଛି, କେତେ ଲୋକ ତାଙ୍କର ଖାଲି ନିଜର ସ୍ୱାର୍ଥ ଲାଗି ସବୁ କାମ କରୁଛନ୍ତି, କାମ ନିମ୍ନମାନର କରାଯାଉଛି, ଯାହାଫଳରେ କି ଲୋକମାନେ ବର୍ତ୍ତମାନ ସେଠାରେ ଧାରଣା ଦେଉଛନ୍ତି। ପୁରା ଘଟଣା ଉପରେ ଆପଣ ନଜର ରଖିଥାନ୍ତୁ ତରୁଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ପୁଣି ଫେରିଲା ମମିତା ତାତି। ରାଜଧାନୀରେ ବିଜେପିର ବିକ୍ଷୋଭ, କଳାହାଣ୍ଡି ସନ୍ସାଇନ୍ ସ୍କୁଲ ଶିକ୍ଷୟତ୍ରୀ ମମିତା ମେହେରଙ୍କୁ ନ୍ୟାୟ ଦାବିରେ ବିଜେପିର ନବୀନ ନିବାସ ଘେରାଉ। ଭୁବନେଶ୍ୱର ଜିଲ୍ଲା ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ନବୀନ ନିବାସ ଅଭିମୁଖେ ବିଜେପି। ଘଟଣାକୁ 4 ମାସ ବିତିଗଲା ହେଲେ ମମିତାଙ୍କୁ ନ୍ୟାୟ ମିଳିଲାନି। ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ରାଜମହଲ ଛକରୁ ନବୀନ ନିବାସ ଯାଏଁ ଯିବ ବିଜେପି। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର। ପ୍ରଦୀପ୍ତ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି, କାରଣ ଦୀର୍ଘ ଦିନର ବ୍ୟବଧାନ ପରେ ପୁଣି ରାଜଧାନୀରେ ଦେଖିବାକୁ ମିଳିଛି ମମିତା ତାତି, କ'ଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି? ନିଶ୍ଚିତ ଭାବରେ ମନ୍ଦାକିନୀ, ଆପଣ ଯେଉଁ କଥା କହିଲେ, ପୁଣି ଥରେ ମମିତା ମେହେର ତାତି ଫେରିଛି ଏବଂ ଯେଉଁ ଦାବି ଥିଲା ବିଜେପିର ପୂର୍ବରୁ ଯେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ଇସ୍ତଫା ଦିଅନ୍ତୁ ଏବଂ ତାଙ୍କୁ ଗିରଫ କରାଯାଉ, ସେହି ସମାନ ଦାବି ରହିଛି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ପାଖାପାଖି 4 ମାସ ଅର୍ଥାତ 120 ଦିନ ବିତିଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମମିତା ମେହେରଙ୍କୁ ନ୍ୟାୟ ମିଳିପାରିଲା ନାହିଁ, ଏହି ଅଭିଯୋଗ ବିଜେପି ଆଣିଛି। ଏବଂ ଆପଣଙ୍କୁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ରାଜମହଲ ଛକରେ ବର୍ତ୍ତମାନ ବିଜେପିର ଶହଶହ କର୍ମୀ ଏକାଠି ହୋଇଛନ୍ତି। ସେମାନେ ଏହିଠାରୁ ନବୀନ ନିବାସ ନିକଟକୁ ଯିବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଜବାବ ମାଗିବେ, ରାଜ୍ୟ ସରକାରଙ୍କୁ ଜବାବ ମାଗିବେ। ଯେତେବେଳେ ଜଣେ ମହିଳାଙ୍କ ଉପରେ ଏଭଳି ଅନ୍ୟାୟ ହେଉଛି, ତାଙ୍କୁ ହତ୍ୟା କରାଯାଉଛି ଏବଂ ସେଥିରେ ନିଜେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଭିଯୋଗ ଆସୁଛି, ସେତେବେଳେ ରାଜ୍ୟ ସରକାର କାହିଁକି କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି? ସରକାର ଯେତେବେଳେ କହୁଛନ୍ତି ସବୁବେଳେ ଯେ ଆଇନ ତା ବାଟରେ ଯିବ, ଏଠି କାହିଁକି ଆଇନ ବାଟ ବଣା ହେଉଛି? ଏବଂ ଆଇନ ଯେତେବେଳେ ବାଟ ବଣା ହେଉଛି ସେତେବେଳେ କେଉଁଠି ନା କେଉଁଠି ନିଶ୍ଚିତ ଭାବରେ ନ୍ୟାୟ ପାଇବାରୁ ସବୁ ପୀଡ଼ିତମାନେ ବଞ୍ଚିତ ହେଉଛନ୍ତି। ଏବଂ ଆପଣ ମଧ୍ୟ ପୂର୍ବରୁ ଦେଖିଥିବେ ଯେ ଯେତେବେଳେ ଗୋବିନ୍ଦ ସାହୁ, ଯିଏକି ମହାଲିଙ୍ଗ କଲେଜର ଅଧ୍ୟକ୍ଷ ଥିଲେ, ତାଙ୍କୁ ଗିରଫ କରାଗଲା ଏବଂ ଏହି ଘଟଣାକୁ ନେଇକି ବିରୋଧୀମାନେ ବିଭିନ୍ନ ଦାବି ଉଠାଇଲେ, ଆନ୍ଦୋଳନ କଲେ, ବିଧାନସଭାରେ ମଧ୍ୟ ଏ ପ୍ରସଙ୍ଗ ଉଠିଲା, ବିଧାନସଭାରେ ମଧ୍ୟ ଅଚଳାବସ୍ଥା ଦେଖାଦେଲା।
କିନ୍ତୁ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ିଲାନି। ତେଣୁ ଆଜି ପୁଣି ଥରେ ବିଜେପି ପକ୍ଷରୁ ନବୀନ ନିବାସ ଘେରାଉ ପାଇଁ ଆରମ୍ଭ ହୋଇଯାଇଛି କାର୍ଯ୍ୟକ୍ରମ। ଆଉ କିଛି ସମୟ ପରେ ସେମାନେ ନବୀନ ନିବାସ ଅଭିମୁଖେ ଯିବେ। ଆମେ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା, କାରଣ ଏହି ପ୍ରତିବାଦ ଆଜି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂଙ୍କ ନେତୃତ୍ୱରେ ହେଉଛି। ଆମେ ଯିବା ତାଙ୍କ ପାଖକୁ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ଏତେ ଦିନ ପରେ ନ୍ୟାୟ ମିଳିଲାନି, ଏବେ କେତେ ଆଶା ନ୍ୟାୟକୁ ନେଇକି କେତେ। ଆଜ୍ଞା, ଚାରିମାସ ବିତିଗଲା ମମିତା ମେହର ହତ୍ୟା ଘଟଣାରେ ଗୃହରାଷ୍ଟ୍ରମନ୍ତ୍ରୀଙ୍କର ସମ୍ପୃକ୍ତି ଅଭିଯୋଗ ଆସିଲା, କିନ୍ତୁ ସରକାର ତ କିଛି କଲେ ନାହିଁ। ବିଧାନସଭାରେ ପ୍ରସଙ୍ଗ ଉଠିଲା, ଆପଣମାନେ ବାରମ୍ବାର ଆନ୍ଦୋଳନ କଲେ। ଦେଖନ୍ତୁ, ଏ ଘଟଣା ଯେଉଁଦିନ ଘଟିଛି ତା ପରଦିନ ଠାରୁ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇଛି, ଏବଂ ବିଧାନସଭା ଭିତରେ ହେଉ, ବିଧାନସଭା ବାହାରେ ହେଉ, ରାଜରାସ୍ତାରେ ହେଉ, ଭାରତୀୟ ଜନତା ପାର୍ଟି ଏ ଘଟଣାକୁ ନେଇକି ସବୁବେଳେ ତାର ଆନ୍ଦୋଳନ ଜାରି ରଖିଛି। କିନ୍ତୁ ଦୀର୍ଘ ଚାରି ମାସ ପରେ, ଯେତେବେଳେ ଆପଣ ଶାସନ ବ୍ୟବସ୍ଥାର 120 ଦିନ ପରେ, ନିଶ୍ଚିତ ଭାବରେ ଆପଣମାନେ ଜାଣନ୍ତି ଶାସନ ବ୍ୟବସ୍ଥାରେ 100 ଆଇନ ବ୍ୟବସ୍ଥାରେ 120 ଦିନ ଏକ ମାଇନା ରଖେ। 120 ଦିନ ପରେ ଯଦି ଶାସନର ମୁଖ୍ୟ ତାଙ୍କ ପାଖରେ ବସୁଥିବା ଏକ ମନ୍ତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି ଦୋଷୀ ହେଲା ପରେ, ତେଣୁ ସାଧାରଣ ଲୋକ କିଭଳି ଭାବରେ ନ୍ୟାୟ ପାଇବେ? ଏବଂ 120 ଦିନ ପରେ ଯଦି ଏକ ନିରୀହ ପରିବାରକୁ ଆମେ ନ୍ୟାୟ ଦେଇପାରିଲୁନି, ଆମେ 4.5 କୋଟି ଲୋକଙ୍କର କଥା କାହିଁକି କହିବା? 4.5 କୋଟି ଲୋକ କେଉଁଠି ନ୍ୟାୟ ପାଇବେ ଯଦି ଆମେ ଗୋଟିଏ ପରିବାରକୁ ନ୍ୟାୟ ଦେଇପାରୁନେ? 120 ଦିନ ହୋଇଗଲା, 4 ମାସ ଆ ଭିତରେ ଘଟିଗଲା, କିନ୍ତୁ ଜଣଙ୍କୁ ଗିରଫ କରି ଏ ସରକାର ଚୁପ୍ ବସିଛନ୍ତି। ଆପଣମାନେ ଜାଣିଛନ୍ତି ଏ ଘଟଣାରେ ଜଣେ ନୁହଁ, ୟାକୁ ହତ୍ୟା କରିଛନ୍ତି, ଟିକିଟିକ କରି କାଟିଛନ୍ତି, ପୋଡ଼ିଛନ୍ତି, ପୋତିଛନ୍ତି। ଏ ଘଟଣାରେ ବହୁତ ଲୋକ ଆଧିଏରେ ସମ୍ପୃକ୍ତ। ତେଣୁ ପ୍ରଶ୍ନ ଆଜି ଏ ଭାରତୀୟ ଜନତା ପାର୍ଟିର ପ୍ରଶ୍ନ ନୁହଁ, ସାଧାରଣ ଲୋକଙ୍କର ପ୍ରଶ୍ନ। ହେ ନବୀନ ବାବୁ, ଆପଣ କ'ଣ ଜଣଙ୍କୁ ଲୋକ ଦେଖେଇଲା ଭଳିଆ ଜଣଙ୍କୁ ଗିରଫ କରିକି ଚୁପ୍ ବସି ଯାଉଛନ୍ତି? ଯେହେତୁ ଆପଣଙ୍କ ଦଳର ମନ୍ତ୍ରୀ ଆଧିଏରେ ସମ୍ପୃକ୍ତ, ତେଣୁ ଆଜି 120 ଦିନ ଯେତେବେଳେ ଶାସନ ବ୍ୟବସ୍ଥାର ଆଇନ ବ୍ୟବସ୍ଥାର ଏକ ମାଇନା ରଖୁଛି, ତାକୁ ଆମେ ନିର୍ଯାସ ବାହାର କରିବା ପାଇଁ ଆଜି ପୁଣି ଥରେ ନବୀନ ବାବୁଙ୍କୁ ପ୍ରଶ୍ନ କରିବୁ, ଲୋକମାନେ କେବେ ନ୍ୟାୟ ପାଇବେ? ସେ କଥାର ଜବାବ ଆମକୁ ଦିଅ। 120 ଦିନ ପରେ ଯଦି ଆପଣମାନେ ସାଧାରଣ ଲୋକଙ୍କୁ ନ୍ୟାୟ ଦେଇପାରୁନାହାନ୍ତି, ତାହେଲେ କେବେ ନ୍ୟାୟ ଦେବ? ସେ କଥା ଆମ ପାଖରେ ରଖ। ଆଲୋଚନା କରୁଥିଲେ ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ, ଯାହା କହୁଥିଲେ ଯେ ଗୋଟିଏ ପରିବାରକୁ ଯଦି ସରକାର ନ୍ୟାୟ ଦେଇପାରିଲେ ନାହିଁ, ତାହେଲେ ତାଙ୍କ ସେଠି 4.5 କୋଟି ଓଡ଼ିଶାବାସୀ କେମିତି ନ୍ୟାୟର ଆଶା କରିବେ? ଆମେ ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ ମୁଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି ଆପଣଙ୍କୁ। ଦେଖିପାରୁଥିବେ କେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଏଠି ଯେଉଁ ମହିଳା କର୍ମୀଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବିଜେପି କର୍ମୀ। ଆସନ୍ତୁ ସିଧା ପ୍ରତିକ୍ରିୟା ନେବା। ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ଉପସ୍ଥିତ ଅଛନ୍ତି, ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା, କିଛି ସମୟ ପରେ ପ୍ରତିକ୍ରିୟା ନେବା। କିନ୍ତୁ ଏଠି ପ୍ରଶ୍ନ ପ୍ରଦୀପ୍ତ, ଆମ ସହିତ ଆପଣ ରହିଥାନ୍ତୁ। ବର୍ତ୍ତମାନ ସମୀର ମହାନ୍ତିଙ୍କର ଏକ ପ୍ରେସମିଟ୍ ଆସି ପହଞ୍ଚୁଛି, ଆସନ୍ତୁ ନଜର ପକାଇବା ଏହାର ସିଧାସଳଖ ଦୃଶ୍ୟ ଉପରେ। ତାକୁ ଧରି ଭାରତୀୟ ଜନତା ପାର୍ଟି ରାଜ୍ୟର ମହିଳାଙ୍କର ସୁରକ୍ଷା ଏବଂ ଶିଶୁମାନଙ୍କର ସୁରକ୍ଷା ପାଇଁ ଦୀର୍ଘ ଦିନ ଧରି ଆନ୍ଦୋଳନ କରିଥିଲା। ଶିକ୍ଷୟିତ୍ରୀ ମମିତା ମେହର ତାଙ୍କର ହତ୍ୟାର ଆଜି 120 ଦିନ ପୁରିଛି, କିନ୍ତୁ ଯେଉଁ ବିଷୟକୁ ଧରି ଯାହାର ସମ୍ପୃକ୍ତି ଏଥିରେ ଆପଣମାନଙ୍କ ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ବିଚଳିତ କରିଥିଲା, ରାଜ୍ୟର ଗୃହ ବିଭାଗର ମନ୍ତ୍ରୀ ଗୋଟିଏ ହତ୍ୟାକାଣ୍ଡ ସହିତ ସମ୍ପୃକ୍ତି ଅଛି ଏବଂ ତା'ର ବାପ ମାଆ କହିବା ପର ମୁହୂର୍ତ୍ତରେ ବିଭିନ୍ନ ପ୍ରକାର ଯେଉଁ ଘଟଣା ଘଟିଲା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଜି 120 ଦିନ ବିତି ଯାଇଥିଲେ ମଧ୍ୟ ରାଜ୍ୟର ମୁଖିଆ ମନ୍ତ୍ରୀ ଦିବ୍ୟସିଂହ ମିଶ୍ରଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ, ବରଂ ତାଙ୍କୁ ବହୁଚର୍ଚ୍ଚିତ ଭବାନୀପାଟଣାର ସେ ହେଲ୍ଥ କାର୍ଡ଼ ବାଣ୍ଟିବା ମଞ୍ଚରେ ବସେଇ ସାର୍ଟିଫିକେଟ୍ ଇସ୍ୟୁ କଲେ। ଆମେ ରେକର୍ଡ଼େଡ଼୍ ଭାଷଣ ମଧ୍ୟ ଆମେ ସମସ୍ତେ ଶୁଣିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତି ଏବଂ ତାଙ୍କର ରେକର୍ଡ଼େଡ଼୍ ଭାଷଣ ଆମେ ସମସ୍ତେ ଶୁଣିଲେ। ସେହି ପରିପ୍ରେକ୍ଷୀରେ ରାଜ୍ୟରେ NCRB ଯେଉଁ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ପ୍ରତ୍ୟେକ ଦିନ 4 ମହିଳା ଧର୍ଷଣ ହେଉଛନ୍ତି ଏବଂ 6 ଅପହରଣ ହେଉଛନ୍ତି, ଏବଂ 5 ବର୍ଷରେ
ସତେଇଶ ହଜାର ଶିଶୁ ଆଜି ନିଖୋଜ ହୋଇଛନ୍ତି। ତ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ଏଭଳି ସ୍ଥିତିରେ ଥିଲାବେଳେ, ବିଶେଷ କରି ପଞ୍ଚାୟତ ନିର୍ବାଚନ ଚାଲୁଥିଲା ବେଳେ, ମୁଷ୍ଟିମେୟ ପୋଲିସ ପ୍ରଶାସନ ଯେଉଁମାନେ ସରକାରଙ୍କର ସିଧାସଳଖ ଭାବରେ ଏଜେଣ୍ଟ ସାଜି ସେମାନେ ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଶାସକ ଦଳକୁ ନିର୍ବାଚନ ବୈତରଣୀ ପାରି କରି ଜିତେଇବା ପାଇଁ ଯେଉଁଭଳି କାର୍ଯ୍ୟ କରୁଛନ୍ତି, ତାହା ମଧ୍ୟ ଆମେ ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଜଣାଉଛୁ। ଆଜି ସମ୍ବଲପୁରରେ ମୋର ଗତକାଲିର ଯେଉଁ ଆଲୋଚନା ଭିତରେ ଯାହା ଆସିଛି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ଜିଲ୍ଲା ପୁଲିସ ପ୍ରଶାସନର ମୁଷ୍ଟିମେୟ ପୁଲିସ ଅଧିକାରୀ ସିଧାସଳଖ ଗତକାଲି ଗୋଟେ ଜୋନ୍ ନମ୍ବର ଟୁ ମାନେଶ୍ୱରରେ ଜୋନାଲ ମିଟିଂ ହେଉଥିଲା ବେଳେ ତମ୍ବୁଠୁ ଉଠାଇବାଠୁ ଆରମ୍ଭ କରି ବାରଣ କରିବା, ଇଏ ପ୍ରମାଣିତ କରିଛି ପୁଲିସ ପ୍ରଶାସନର, ଇଏ ମୁଷ୍ଟିମେୟ ପୁଲିସ ପ୍ରଶାସକମାନଙ୍କର କେଉଁଭଳି ଭାବରେ ରାଜନୈତିକ ଉଦ୍ଦେଶ୍ୟ ଚରିତାର୍ଥ କରିବା ପାଇଁ ସିଧାସଳଖ ଏଜେଣ୍ଟ ଭାବେ କାମ କରୁଛନ୍ତି। ସେଭଳି ଭାବରେ ଗାଁ ଗଣ୍ଡାଠୁ ଆରମ୍ଭ କରି ଥାନାଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ଶାସକ ଦଳର କାର୍ଯ୍ୟାଳୟ ଭଳି ପରିଣତ ହେବାର ଇଏ ମିଳୁଛି, ସୂଚନା ମିଳୁଛି। ଝାରସୁଗୁଡ଼ାରେ ଗତକାଲି ରାଜ୍ୟର ସମ୍ପାଦକ ଟଙ୍କଧର ତ୍ରିପାଠୀ ମିଟିଂ କରୁଥିଲା ବେଳେ ଗୋଟିଏ ଜୋନ୍ରେ ଯିଏ ଅନୁସୂଚିତ ଜନଜାତିର ମହିଳା, ତାଙ୍କୁ ପ୍ରଥମେ ଚାପ ସୃଷ୍ଟି କରାଯାଇଥିଲା ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତା ଶାସକ ଦଳ ତରଫରୁ। ତାପରେ ପୁଣି କରାଗଲା ତୁମେ ପ୍ରଚାର କରିପାରିବ ନାହିଁ, ନୋମିନେସନ କରିବ ନାହିଁ। ତାପରେ ତୁମେ ପ୍ରଚାର କରିପାରିବ ନାହିଁ, ନୋମିନେସନ ୱିଡ୍ରାଲ ସରିଗଲା ପରେ ଚାପ ସୃଷ୍ଟି କରାଗଲା, ମଧ୍ୟ ପୋଲିସ ଷ୍ଟେସନରେ ତାକୁ ମଧ୍ୟ ଏଫଆଇଆର ହେଲା। ତା ସତ୍ତ୍ୱେ ଗତକାଲି ଶାସକ ଦଳର ଏବଂ ରାଜ୍ୟର ଜଣେ ମନ୍ତ୍ରୀଙ୍କର ଯୁବକମାନେ ଯାଇ ସେଠି ମିଟିଂକୁ ନ କରେଇ ଦେବା ଏବଂ ଜନସାଧାରଣଙ୍କର ପ୍ରତିବାଦର ଶିକାର ହେବା, ଏ କଥା ମଧ୍ୟ ପ୍ରକାଶ ପାଇଛି ଏବଂ ପୋଲିସକୁ ମଧ୍ୟ ଏ ବିଷୟ ଜଣାଯାଇଛି। ଇଏ ପ୍ରମାଣିତ କରୁଛି କେଉଁଠି ନା କେଉଁଠି ଶାସକ ଦଳ ଭିତତ୍ରତ ହୋଇଛନ୍ତି ଏବଂ ଯେଉଁଭଳି ଭାବରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଦୁର୍ନୀତି ଭ୍ରଷ୍ଟାଚାର ଭାବରେ ଲୋକଙ୍କ ପାଖରେ ପହଞ୍ଚି ନାହିଁ, ଜନ ଆକ୍ରୋଶର ଶିକାର ହୋଇଛନ୍ତି, ସେ ଦୃଷ୍ଟିରୁ ଭୟଭୀତ ହୋଇ ପୁଲିସ ପ୍ରଶାସନକୁ ଏ କାର୍ଯ୍ୟ ରାଜନୈତିକ କାର୍ଯ୍ୟରେ ଲଗାଉଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ତାପରେ ଆପଣମାନଙ୍କର ସମସ୍ତଙ୍କର ମନ ଥିବ, ଓଡ଼ିଶା ରାଜନୈତିକ ଇତିହାସରେ ଏହି ସମ୍ବଲପୁରର ଟାଉନ ଥାନାରେ ଏକ ଇତିହାସ ରଚନା ହୋଇଥିଲା। ତାହା ଚାଷୀମାନଙ୍କର ମଣ୍ଡିର ଅବ୍ୟବସ୍ଥା ଏବଂ କଟନୀ ଛଟନୀ ଏବଂ MSP ଉପରେ ଟୋକନ ଲ୍ୟାପ୍ସେସ୍ର ନେଇ। ଚଳିତ ବର୍ଷ ଆମେ ଭାବିଥିଲୁ ଯେ ଆମେ ସରକାରଙ୍କୁ ଚେତାବନୀ ଦେଇଥିଲୁ ଏବଂ ସରକାରଙ୍କ ପ୍ରତିବାଦରେ ଚାଷୀଙ୍କ ସପକ୍ଷରେ ବିରାଟ ଆନ୍ଦୋଳନରେ ଗିରଫ ହୋଇ ରାତ୍ରି ଯାପନ କଲେ ବୋଧେ ଚାଷୀମାନଙ୍କର କିଛି ଅଧିକାର ସେମାନେ ପାଇବେ, ସରକାରକୁ ଗୋଟେ ସଚେତନତା ହେବ, ସରକାରକୁ ଗୋଟେ ସତର୍କ ଘଣ୍ଟି ହେବ। ଦୁର୍ଭାଗ୍ୟର କଥା, ଗଣତନ୍ତ୍ରରେ ଜନସାଧାରଣ ଆମକୁ ଏକ ଦାୟିତ୍ୱ ଦେଇଛନ୍ତି, ଆମ ଦାୟିତ୍ୱ ପାଇଁ ଆମେ ସଚେତନ ଅଛୁ। ଦୁର୍ଭାଗ୍ୟର କଥା, ସରକାରକୁ କୌଣସି ଝାଡ଼ପୁଙ୍କ ମଧ୍ୟ ଶୁଣିଲେ ନାହିଁ। ଚଳିତ ବର୍ଷ ପ୍ରକୃତିର ପ୍ରକୋପ ମଧ୍ୟ ଆମେ ଦେଖିଲେ, ଅଦିନିଆ ବର୍ଷାରେ ଇନଫ୍ରାଷ୍ଟ୍ରକ୍ଚର ପାଇଁ ବ୍ୟାପକ ଅର୍ଥ ଥିଲେ ମଧ୍ୟ ସେ କଥା ସମ୍ଭବ ହେଲା ନାହିଁ, ମଣ୍ଡିଗୁଡ଼ିକ ସୁବନ୍ଦୋବସ୍ତ ହୋଇପାରିଲା ନାହିଁ, ଗଜା ହୋଇଗଲା। ଇଏ ଦୃଶ୍ୟ ଗଣମାଧ୍ୟମରେ ଦେଖି ଅତ୍ୟନ୍ତ ମର୍ମାହତ ଆମେ ହେଇଛୁ। ଚଳିତ ବର୍ଷ କଟନୀ ଛଟନୀ ମଧ୍ୟ ବଢ଼ିଯାଇଛି। ଆପଣଙ୍କର ଟୋକନ ଲ୍ୟାପ୍ସେସ୍ର କଥା ନ କହିଲେ ଭଲ, ଟୋକନ ଇସ୍ୟୁ ହେଉଛି ଏବଂ
ରାଜ୍ୟର ଖାଦ୍ୟ ଯୋଗାଣ ବିଭାଗ ସମବାୟ ବିଭାଗକୁ ଯେଉଁ ଯାହାକୁ ମାସ୍ କହୁଛନ୍ତି ମିଲର ଅଥେଣ୍ଟିସିଟି ସ୍ଲିପ୍ସ ଅଥରିଟି ସ୍ଲିପ୍ ଯୋଗାଉନାହାନ୍ତି। ଏ ଯେଉଁ କମ୍ପ୍ଲିକେଟେଡ଼ ମେକାନିଜିମ୍ ରହିଛି ଆକୁ ସରଳୀକରଣ କଲେ ନାହିଁ, ଯାହାଫଳରେ ଆପଣଙ୍କର ଟୋକନ୍ ଲ୍ୟାପ୍ସ ହେଲା ପରେ ରିଭ୍ୟାଲିଡ଼େଟେଡ଼ ହେଉନାହିଁ, ମାତ୍ର 28 ଦିନ ପାଇଁ ଟୋକନ୍ର ପିରିୟଡ଼ ରହୁଛି। ସେତିକି ବେଳେ ଏ ଟାର୍ଗେଟ୍ ଆଉ ଟୋକନ୍ ଆଉ ସେଥିରେ ମିଲର୍ସ ଅଥରିଟି ସ୍ଲିପ୍ ସମବାୟ ବିଭାଗ ଏବଂ ଯୋଗାଣ ବିଭାଗ ଆଙ୍କର ସମନ୍ୱୟର ଅଭାବରେ ଚାଷୀ ସମ୍ପୂର୍ଣ୍ଣ ରୂପେ ଆଜି କ୍ଷତିଗ୍ରସ୍ତ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1940 ଟଙ୍କା MSP ଦେଉଛନ୍ତି ଏବଂ ମଣ୍ଡିମାନେ ଯେଉଁମାନେ କିଣୁଛନ୍ତି ସେମାନଙ୍କୁ କ୍ୱିଣ୍ଟାଲ ପିଛା 31.50 ମଣ୍ଡିରେ ହ୍ୟାଣ୍ଡଲିଂ ଚାର୍ଜେସ୍ ମିଳୁଛି। ମୋର ଆପଣମାନଙ୍କ ଦ୍ୱାରା ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ, ଯେଉଁ ପ୍ୟାକ୍ସ ଆଉ ଲ୍ୟାମ୍ପସ ଯେଉଁ ପଇସା ମଣ୍ଡି ହ୍ୟାଣ୍ଡଲିଂ ପାଇଁ ନେଉଛନ୍ତି ସେମାନଙ୍କର ରେଷ୍ଟ୍ରିକ୍ଟେଡ଼ ଆକାଉଣ୍ଟରେ ଏ ପଇସା କାହିଁକି ଡିପୋଜିଟ୍ ହେଉଛି? ବର୍ତ୍ତମାନ ଯଦି ଆପଣ ହିସାବ କରିବେ ଇଏ ଭଲ୍ୟୁମ୍ ଅଫ୍ ଆମାଉଣ୍ଟ 750 କୋଟିରୁ ଅଧିକା ଟଙ୍କା ରେଷ୍ଟ୍ରିକ୍ଟେଡ଼ ଆକାଉଣ୍ଟ ଭିତରେ ରହିଛି, ଯାହାଫଳରେ ଆପଣ ଯେତେବେଳେ ଗତ ବର୍ଷ ଯେଉଁ ଆମର ଆନ୍ଦୋଳନ ହେଲା ଆପଣମାନେ ଜାଣିଥିବେ କାହାକୁ ଦଣ୍ଡିତ କଲେ ସରକାର, ଦଣ୍ଡିତ କଲେ ସେଇ ଲ୍ୟାମ୍ପସର ପ୍ୟାକ୍ସର ସେକ୍ରେଟେରୀମାନଙ୍କୁ, ରାଜ୍ୟରେ 70-75 ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ। ଚଳିତ ଖରିଫ ସିଜିନ୍ରେ ଆପଣମାନଙ୍କର ମନେଥିବ ବସିଥିଲେ ଯାଇକି ମାସେ କାଳ ମଣ୍ଡି ଖୋଲିବାର ବିଳମ୍ବ ହୋଇଥିଲା, ସେମାନେ ଭୁବନେଶ୍ୱରରେ ବିଧାନସଭା ସାମ୍ନାରେ ମାସେ କାଳ ବସିଥିଲେ ଏବଂ ବସିଲା ଭିତରେ ସେମାନେ ସବୁ ଦଳର ବିଧାୟକମାନଙ୍କୁ ଭେଟିଥିଲେ, ମୋତେ ମଧ୍ୟ ଭେଟିଥିଲେ। ଭେଟିବାର ଯେଉଁ ଗତ ଆନ୍ଦୋଳନର ଯେଉଁ ଇମ୍ପାକ୍ଟ ତାଙ୍କଠୁ ଜଣାପଡ଼ିଲା। ମୋର କହିବାର ଆପଣମାନଙ୍କୁ ବିନୀତ ଅନୁରୋଧ, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ଆପଣମାନେ, ଏ ବିଷୟ ମଧ୍ୟ ଆପଣଙ୍କର ମଧ୍ୟ କିଛି ଦାୟିତ୍ୱ ରହିଛି। ମୁଁ ଆପଣମାନଙ୍କ ପାଖରେ ଚାଷୀଙ୍କର ବିଶେଷ କରି ଓଡ଼ିଶାର ଭାତହାଣ୍ଡି ପଶ୍ଚିମ ଓଡ଼ିଶା, ଆଜି ଚାଷୀ କଠିନ ପରିଶ୍ରମ କରି ଗରିବ ଚାଷୀ ତାର ମୁଣ୍ଡର ଝାଳ ତୁଣ୍ଡର ଲାଗି ପାଦର ଝାଳକୁ ତୁଣ୍ଡରେ ଲଗାଇ ସେ ଯେଉଁଭଳି ଭାବରେ ପରିଶ୍ରମ କରି ହାଡ଼ଭଙ୍ଗା ପରିଶ୍ରମ କରିକି ଉତ୍ପାଦନ କରୁଛି, ଆଜି ଯଦି ପଶ୍ଚିମ ଓଡ଼ିଶାରେ ଏଇ ଖରିଫ ସିଜିନ୍ରେ ରାସ୍ତାଘାଟରେ ଗତଥର ମୋର ଅନୁଭବ ହୋଇଥିଲା, ଏଠି ଯେଉଁ ଅର୍ଥନୈତିକ କାରବାର ରାସ୍ତାରୁ ଜଣାପଡ଼ୁଥିଲା, ଟ୍ରାକ୍ଟର ଟ୍ରକ୍ ମାଧ୍ୟମରେ ଧାନ ବସ୍ତା ବସ୍ତା ମଣ୍ଡିକୁ ଯିବା, ଯିବା ଆସିବା କରିବା, ଘରକୁ ଫେରିବା, ମଣ୍ଡିକି ନେବା, ଇଏ ଦେଖାଇ ଦେଉଥିଲା ଯେ ଏଠି ଇକୋନୋମିକ୍ ଆକ୍ଟିଭିଟିଜ୍ଟା ସେଇଥିରେ ହିଁ ସଂଶ୍ଲିଷ୍ଟ ଅଛି। ଦୁଃଖତାର ସହ କରିବାକୁ ପଡ଼ୁଛି ମୋତେ, ଦୁର୍ଭାଗ୍ୟପୂର୍ଣ୍ଣ ସ୍ଥିତି ରାଜ୍ୟ ସରକାର ଉତ୍ପନ୍ନ କରିଛନ୍ତି। ଜନପ୍ରତିନିଧିମାନେ ମଧ୍ୟ ବର୍ତ୍ତମାନ ଗାଁ ଗଣ୍ଡାରେ ଭୋଟ୍ ପାଇଁ ମାଗୁଛନ୍ତି। ଏ ଟୋକନ୍ର ଯେଉଁ କମ୍ପ୍ଲିକେଟେଡ଼୍ ମେକାନିଜିମ୍ ଅଛି, ଆପଣମାନଙ୍କୁ ଅନୁରୋଧ କରିବି ଏ ମାଧ୍ୟମରେ ମଧ୍ୟ ଇଏ ସିମ୍ପ୍ଲିଫାଏଡ଼୍ ହେଉ, ଚତୁର୍ଥ କଥା। ତୃତୀୟ କଥା, ଆଜି ଗାଁ ଗଣ୍ଡାରେ ପଞ୍ଚାୟତରେ ବୁଲିଲା ବେଳେ ଇଏ ଗୋଟିଏ ଦୃଶ୍ୟ ଏବଂ ଅଭିଯୋଗ ଶୁଣିବାକୁ ମିଳୁଛି। 2019 ସୁଦ୍ଧା ସମସ୍ତଙ୍କ ଘର ପକ୍କା ଘର କରାଯିବ ବୋଲି ନବୀନ ବାବୁ ଘୋଷଣା କରିଥିଲେ ଏବଂ ତାକୁ ମଧ୍ୟ କହିଲେ ସବୁ ଘର ରାଜ୍ୟର ମୁଖିଆ ହୋଇଯାଇଛି। ନରେନ୍ଦ୍ର ମୋଦି କହିଥିଲେ 2022 ସୁଦ୍ଧା ସମସ୍ତ ଘର ପକ୍କା ଘର କରାଯିବ। ବନ୍ଧୁଗଣ, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଭାରତୀୟ ଜନତା ପାର୍ଟି ବାରମ୍ବାର ଆନ୍ଦୋଳନ କରିଛି। ଭାରତୀୟ ଜନତା ପାର୍ଟିର ସାଂସଦମାନେ ମଧ୍ୟ ସଂସଦଠୁ ଆରମ୍ଭ କରି କେନ୍ଦ୍ର ସରକାରଙ୍କ ଉପରେ ଚାପ ସୃଷ୍ଟି କରିଥିଲେ ଏବଂ କେନ୍ଦ୍ର ସରକାରଙ୍କର ଏକ ପ୍ରତିନିଧି ଦଳ ଆସିଥିଲେ। ପ୍ରତିନିଧି ଦଳ ଆସି ଓଡ଼ିଶାର 25 ପଞ୍ଚାୟତ, 9 ଜିଲ୍ଲା, 15 ବ୍ଲକ୍ ପର୍ଯ୍ୟନ୍ତ ବୁଲି ରାଜ୍ୟରେ 1000 କୋଟି ଟଙ୍କାର ଦୁର୍ନୀତି କେବଳ ରେକର୍ଡ଼ କରେକ୍ସନ୍ ହେବା ଏବଂ ମାନିପୁଲେସନ୍ ହେବାରୁ
ସେ ଅନଲାଇନରେ ଯେତିକି ଦେଖିପାରିଲେ ହଜାର କୋଟି ଟଙ୍କାର ଦୁର୍ନୀତିର ବିଷୟ କେନ୍ଦ୍ର ସରକାରଙ୍କର ଗ୍ରାମ୍ୟ ଉନ୍ନୟନ ବିଭାଗର ଜଣେ ଜଏଣ୍ଟ ସେକ୍ରେଟାରୀ ସେ ଆସି ଏକୁ ଗତବର୍ଷ ଏପ୍ରିଲ ମାସରେ ଚିଫ୍ ସେକ୍ରେଟାରୀଙ୍କୁ ଚିଠି ମାଧ୍ୟମରେ ଜଣାଇଲେ ଯେ ଯେଉଁ ଯେଉଁ ଅଧିକାରୀମାନେ ଏ ଦୁର୍ନୀତି ଭ୍ରଷ୍ଟାଚାର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଦୁର୍ଭାଗ୍ୟର କଥା କେନ୍ଦ୍ର ସରକାରଙ୍କର ଯେଉଁ ଅଧିକାରୀମାନଙ୍କର ନିର୍ଦ୍ଦେଶକୁ ରାଜ୍ୟ ସରକାରଙ୍କ ଅଧିକାରୀମାନେ କର୍ଣ୍ଣପାତ କଲେ ନାହିଁ, କୋଲ୍ଡ ଷ୍ଟୋରେଜରେ ରହିଲା। ଅର୍ଥାତ୍ ଏଠି କୌଣସି ଅଧିକାରୀଙ୍କ ଉପରେ ଦୁର୍ନୀତି କରିଥିବା ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଆଜି ଗ୍ରାମାଞ୍ଚଳରେ ଯେଉଁ ଗରିବ ଲୋକ ଯେଉଁମାନଙ୍କର ହକ୍କୁ ଛଡ଼େଇ ନେଇଛନ୍ତି ଏବଂ ସର୍ବଶେଷରେ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିକି ସଂସଦକୁ ପଠାଇଲେ ଯାହାଫଳରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଧାନମନ୍ତ୍ରୀ ହୋଇପାରିଲେ, ସେହି ଜିଲ୍ଲାକୁ ଶୂନ କରି ଦିଆଗଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଗୋଟିଏ ମଧ୍ୟ ଆଲଟମେଣ୍ଟ ହେଲା ନାହିଁ। ଯେଉଁ ଆରଜ ପୋର୍ଟାଲରେ ତାଙ୍କ ନାଁ ରାଜ୍ୟ ସରକାର ରଖିଲେ ବର୍ତ୍ତମାନ ଦାବି କରୁଛନ୍ତି ୱିଣ୍ଡୋ ଖୋଲିବା ପାଇଁ। ୱିଣ୍ଡୋ ଛଅ ଥର ଖୋଲିଲା ଭାରତୀୟ ଜନତା ପାର୍ଟି, ରାଜଭବନଠୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆନ୍ଦୋଳନ କଲା। ରାଜ୍ୟର ମଧ୍ୟ ଯିଏ ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ ତାଙ୍କୁ ଖବରକାଗଜ ମାଧ୍ୟମରେ ସାମ୍ବାଦିକ ସମ୍ମିଳନୀ କରି ଦିଆଗଲା। ଗୋଟେ ପଞ୍ଚାୟତରେ ଯେତିକି ଘର ତାର ତିନି ଡବଲ ଘର ସେ ଆଲଟମେଣ୍ଟ କରିଛନ୍ତି। ଫଳସ୍ୱରୂପ ବିଡିଓଙ୍କୁ ବଦଳି କରାଗଲା, ବିଡିଓ ଆସିଲେ ମନ୍ତ୍ରୀଙ୍କ ପାଖରେ ଓଏସ୍ଡି ରହିଲେ ଏବଂ ଯେତେବେଳେ ସେ କଥାକୁ ଆମେ ବାରମ୍ବାର ଗଣମାଧ୍ୟମ ଆପଣମାନେ ପ୍ରକାଶ କଲେ ଓଏସ୍ଡିକୁ ମନ୍ତ୍ରୀଙ୍କ ଅଫିସରେ ଓଏସ୍ଡି ରହିଲା ପରେ ତାଙ୍କୁ ଅନ୍ୟ କୁଆଡ଼କୁ ବଦଳି କରାଗଲା। ଇଏ ହେଉଛି ରାଜ୍ୟ ସରକାରଙ୍କର ପ୍ରଶାସନର ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ମୁଁ ଆପଣଙ୍କୁ ଦେଖାଉଛି। ଦୁର୍ନୀତି କରିବ, ତା ଦେହରେ ଦୁର୍ନୀତି କରିସାରିଲା ପରେ ଯଦି ସେ କଥା ପଦାକୁ ଆସିଲା ଆର୍ଟିଆଇ ଆକ୍ଟିଭିଷ୍ଟମାନେ ତାକୁ ଆଣିଲେ, ଆର୍ଟିଆଇ ଆକ୍ଟିଭିଷ୍ଟମାନଙ୍କୁ ରାଜନୈତିକ ବ୍ୟକ୍ତିମାନଙ୍କୁ ଚାରି ଚାରିଟି ମର୍ଡ଼ର କରାଗଲା ମାହାଙ୍ଗାରେ। ମାହାଙ୍ଗା ଡବଲ ମର୍ଡ଼ର କେସ୍ରେ ଆମେ ମଧ୍ୟ ରାଜରାସ୍ତାକୁ ଆସିଲୁ। ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା, ଜୁଡ଼ିସିଆରିର ଜେଏମ୍ଏଫ୍ସି ସାଲେପୁର ସବୁଠୁ ତଳର ଜୁଡ଼ିସିଆରୀ ସିଷ୍ଟମର ତଳର ଅଧିକାରୀ ସିଏ ଦେଉଛନ୍ତି ରାଜ୍ୟର ଆଇନ ବିଭାଗର ମନ୍ତ୍ରୀଙ୍କୁ ତାଙ୍କର ତେର ନମ୍ବର ମୁଦାଲା ଯିଏ ଥିଲେ ଏଫ୍ଆଇଆର୍ ଯାହାର ତେର ନମ୍ବର ନାଁ ଥିଲା, ଚାର୍ଜସିଟ୍ରେ ତାଙ୍କ ନାଁ ରହିଲା ନାହିଁ, ପ୍ରୋଟେଷ୍ଟ ପିଟିସନ୍ରେ ତାଙ୍କ ନାଁକୁ ଯେତେବେଳେ ଇନସର୍ଟ କରି ରିଇନକ୍ୱାରି କରାଯାଉ ବୋଲି ଜେଏମ୍ଏଫ୍ସି ସାଲେପୁର କହିଲେ, ତାକୁ ତଦନ୍ତ ହେଲା ଏବଂ ତା ରେକର୍ଡ଼ ଦେଲେ ନାହିଁ। ଆଇଆଇସି କେଉଁଭଳି ଭାବରେ ନାଟକ କଲେ ଆପଣମାନେ ଗଣମାଧ୍ୟମରେ ଦେଖିଛନ୍ତି। ଇଏ ହେଉଛି ରାଜ୍ୟର ପଞ୍ଚାୟତରାଜ ବିଭାଗର ମନ୍ତ୍ରୀ, ଆଇନ ବିଭାଗର ମନ୍ତ୍ରୀ, ତାଙ୍କୁ ସୁରକ୍ଷା ଦେବା ପାଇଁ ରାଜ୍ୟର ମୁଖିଆ କେଉଁ ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଗଲେ ଇଏ ରାଜ୍ୟ ସରକାର ଦେଖିଛନ୍ତି।